ଧନ ଓ ଜୀବନ ରକ୍ଷା ଜନମଙ୍ଗଳ ରାଷ୍ଟ୍ରର ପ୍ରଥମ କାମ। ଶିଳ୍ପାନୁଷ୍ଠାନରେ ଦୁର୍ଘଟଣା ହେଲା, 50-80% ଶ୍ରମିକ ଜଳିଗଲେ, କିନ୍ତୁ ଥାନାରେ ହେଲାନି ମାମଲା। ପାଳନ ହୋଇଥିଲା କି ଶ୍ରମ ଶିଳ୍ପ ଓ ଅଗ୍ନି ସୁରକ୍ଷା ଆଇନ? ପୀଡ଼ିତଙ୍କୁ କ୍ଷତିପୂରଣ ନାହିଁ କି ଦୋଷୀକୁ ଦଣ୍ଡ ନାହିଁ? ଜେଏସ୍‌ଡବ୍ଲୁ ଭୂଷଣ କ'ଣ ଆଇନରୁ ବାହାରେ? ବିମଲ ଗୁଟ୍କା କାରଖାନାରେ ବି ଘଟିଥିଲା ଅଗ୍ନିକାଣ୍ଡ। ସମ୍ବଲପୁର, ରାୟପୁର ଆଉ ରାଉରକେଲାରେ ମଲେ ଶ୍ରମିକ, କିଏ ମଲେ, ଠିକଣା କ'ଣ, କ୍ଷତିପୂରଣ ବି ମିଳିଲା? ଦଣ୍ଡ ତ ଦୂରର କଥା, ତଦନ୍ତ ରିପୋର୍ଟର ବି ଦେଖା। ଆଜି ଦେଖନ୍ତୁ ମୋ ସହିତ ରୋକ୍ ମନୀଷ ମଲେ, ଚିନ୍ତା ନାହିଁ।